ଝାରସୁଗୁଡ଼ା ଜିଲ୍ଲା ବିଷମକଟକ ସମବାୟ ସମିତି ଅନ୍ତର୍ଗତ ହାଟମୁନିଗୁଡ଼ା ଧାନମଣ୍ଡିକୁ ନେଇ ଚାଷୀ ଉତ୍ତେଜନା। ପଞ୍ଜୀକୃତରୁ ବାଦ ପଡ଼ିଥିବା ଚାଷୀ ଉଦ୍ୟକ୍ତ ହୋଇ ଧାନ ବିକ୍ରି ନ ହେବାରୁ ବିଷମକଟକ ସମବାୟ ସମିତି ଅଧିକାରୀ ଓ ଆର୍ଏମ୍ସି ଅଧିକାରୀଙ୍କୁ ତାଲା ପକାଇଲେ ପଞ୍ଜୀକୃତରୁ ବାଦ ପଡ଼ିଥିବା ଚାଷୀ। ବିଷମକଟକ ସମବାୟ ସମିତିରେ ସର୍ବମୋଟ 5,100 ଚାଷୀ ଥିବାବେଳେ ମାତ୍ର 1,615 ଜଣ ଚାଷୀଙ୍କୁ ପଞ୍ଜୀକୃତ କରାଯାଇଥିବା ଜଣାପଡ଼ିଛି। ଆଉ 3,485 ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଥିବାରୁ ଧାନ ବିକ୍ରି କରିବା ନିମନ୍ତେ ହାଟମୁନିଗୁଡ଼ା ମଣ୍ଡିକୁ ଆଣିଥିଲେ। ସେମାନଙ୍କୁ ଅଧିକାରୀ ମନା କରିବାରୁ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଉତ୍ତେଜନାର ଖବର ପାଇ ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ଧାନ କ୍ରୟ କରିବା ପାଇଁ ମିଳିକରି ଆମେ କମ୍ପ୍ୟୁଟର ଅନ୍ କରି ଯେତିକି ଲୋକ ପଞ୍ଜୀକୃତ କରିଛନ୍ତି ତାଙ୍କର ଆମେ ଟୋକନ ବ୍ୟବସ୍ଥା କରିଥିଲେ। ଟୋକନ ପାଇଁ ଆସିଲା, ଟୋକନ ମଧ୍ୟ 128 ଲୋକ ପଳା ଆସିଛି, 388 ଲୋକର ପଞ୍ଜୀକୃତ ହୋଇଛି। ଆଉ ଯେଉଁ ଲୋକ ରେଜିଷ୍ଟ୍ରେସନ କରିପାରିନାହାନ୍ତି ସେ ଲୋକ ମଧ୍ୟ ଆସିକରି ଉତ୍ତ୍ୟକ୍ତ ହେଲେ ଆଉ ଭିତରେ ଲାଗିକି ଆମକୁ ତାଲା ପକାଇଛୁ। ତାଙ୍କର ଧାନ କିପରି ଆମର ଧାନ କିପରି କ୍ରୟ ହେବ ସେ ବ୍ୟବସ୍ଥା କରନ୍ତୁ ବୋଲି ଆମକୁ କହିଲେ, ତାର ସମାଧାନ ଆମେ ସେ ସମସ୍ୟା ତ ଆମ ହାତରେ ନାହିଁ। ଯେତିକି ଲୋକ ପଞ୍ଜୀକୃତ କରିଛନ୍ତି ତାର ଟୋକନ ବ୍ୟବସ୍ଥା କରାହେଉଛି, ଯିଏ ନାଁ ଦେଇପାରିଲା, ଯିଏ ନାଁ ପ୍ରସ୍ତୁତ ଧାନ ମଣ୍ଡି ଧାନ ପ୍ରସ୍ତୁତ ହେଲା ବୋଲି କହିଲା, ତା ଆମେ ନାଁ ପଞ୍ଜୀକୃତ କରିକି ଆମେ ପଠାଇଲେ ଟୋକନ ପଳା ଆସୁଛି, ସେ ଲୋକର ଆମେ କ୍ରୟ କରିପାରୁଛୁ। ଆମର କହିବାର କିଛି ନାହିଁ, ଆମେ ଆଉ କ'ଣ କହିପାରିବୁ। ରେଜିଷ୍ଟ୍ରେସନ ପଞ୍ଜୀକୃତ ଅଧିକାଂଶ ଚାଷୀ ସେମାନେ ମଧ୍ୟ ଧାନ ଆଣିଛନ୍ତି, ଯାହାର ମଞ୍ଜୁର ହେଇଛି 10 ଏକର ଥିବା ଲୋକ 2 ଏକର କେବଳ ବିକ୍ରି କରିବା ପାଇଁ ବୋଲିକରି 13-13-26 କ୍ୱିଣ୍ଟାଲ ଲେଖା ଆସିଛି। ସେଥିପାଇଁ ଆଉ ଚାଷୀମାନେ ମେଳି ହେଇକରି ଏଣ୍ଡିକୁ ତାଲା ପକାଇଛନ୍ତି। ଆଉ ପ୍ରଶାସନ ଅଧିକାରୀ ଏଠି ମଣ୍ଡିରେ ଆସି କୌଣସି ପ୍ରକାର ବିଷୟ ବୁଝୁନାହାନ୍ତି। ତହସିଲଦାର ସାର୍କୁ ଦାୟିତ୍ୱ ଦିଆହେଇଛି, ଫୋନ୍ ବି କରିଥିଲେ ସେ ବି ଆସୁନାହାନ୍ତି। 100 ଭାଗ ଚାଷୀ ଭିତରୁ 25 ଭାଗ ଚାଷୀ ବର୍ତ୍ତମାନ ସୁଦ୍ଧା ମାନେ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ ହେଇଛି, ଆଉ 75% ଚାଷୀର ପଞ୍ଜୀକରଣ ହେଇନାହିଁ। ଯେଉଁ ଚାଷୀ ମାନେ ଅନଲାଇନ୍ରେ ନ ବିକ୍ରି କରି ଅଫଲାଇନ୍ରେ ବିକିବ, ଚାଷୀମାନେ ସମସ୍ତେ ଖୁସିରେ ଯାହା ଧାନ ସେ ବିକ୍ରି କରେ ତାର ନିଜର ଖର୍ଚ୍ଚ ସେ ମେଣ୍ଟାଇ ପାରୁ। ଅଫଲାଇନ୍ରେ ଯଦି ଧାନ ବିକ୍ରି ନ ହୁଏ ନିଶ୍ଚିତ ଭାବରେ ଚାଷୀ ଦଲାଲର ସମ୍ମୁଖୀନ ହେଇଛି। ଆଗାମୀ ପଦକ୍ଷେପ, ଚାଷୀ ସମସ୍ତେ ଉତ୍ତ୍ୟକ୍ତ ହେଲେଣି, ନିଜର ପରିଶ୍ରମର ଜିନିଷ ସେ ବିକ୍ରି କରି ପଇସା ପାଇପାରୁନାହିଁ। ନିଶ୍ଚିତ ଭାବରେ ଏଇ ସପ୍ତାହରେ ଯଦି ଧାନ ମାନେ ପ୍ରକୃତ ଭାବରେ ନ କିଣାଯାଏ, ସେଟେଲମେଣ୍ଟ ନ ହୁଏ, ନିଶ୍ଚିତ ଭାବରେ ରାସ୍ତା ରୋକ ହେବ। ଗତ ମାଣ୍ଡିରେ ବି ଧାନ ଆଣିଥିଲୁ, ଦୁଇଟା ଗାଡ଼ିରେ ଆଣିଥିଲୁ, ରିଟର୍ନ ପଳେଇଲୁ, ଏମିତି ଆମର ପରିକ୍ଷେତ୍ର ରିଟର୍ନ ପଳେଇଲେ। ଆଉ ଯେତେବେଳେ ଆଣିଲେ ତମର ଲିଷ୍ଟ ନାହିଁ ବୋଲି କହୁଛନ୍ତି, ଆମର ଲିଷ୍ଟ ଗଲା କୁଆଡ଼େ, ଲିଷ୍ଟ ଦିଅ ବୋଲେ ତମର ରେଜିଷ୍ଟ୍ରେସନ ହେଇନାହିଁ, ତମକୁ ଦେଇପାରିବୁ ନା ବୋଲି। ଏବେ ଯେଉଁଟା ଆମେ ଋଣ ବାଡ଼ କରିକରି ଚାଷର ଲଗେଇଛୁ, ସେ ଋଣବାଲାକୁ ଆମେ କେମିତି ଶୁଣୁ, ଆମର ଧାନ 2 ଥର ହେଲାଣି ଫେରେଇ ନେଉଛୁ, ଫେରେଇ ଆଣୁଛୁ, ଆଉ ପଚାରିଲେ ସେମାନେ କହୁଛନ୍ତି। ସେଥିପାଇଁ ବୋଲି ଆଜି ମାଣ୍ଡି ତାଲା ପକାଉଛୁ ସମସ୍ତେ ଚାଷୀ। ଆଗରୁ ଆମେ ପେପର ଦେଇଥିଲୁ, ତାଙ୍କର ମାନେ ଅଫିସର ଯୋଗୁଁ ବୋଲି ନେଗ୍ଲେଟ୍ ହେଇକରି ସେ ରେଜିଷ୍ଟ୍ରେସନ କରିନାହାନ୍ତି, ଆମେ ତ ଦେଇଛୁ ଆଜି କ'ଣ ବୋଲେ 100 ଜଣଙ୍କର ଭିତରେ 4 ଜଣଟା ଅଛି, ବାକି ଲୋକଟା ନାହିଁ। ସେଥିପାଇଁ ଲୋକ ବିରକ୍ତ ହେଇକରି, ଝିଅର ବାହାଘର ଅଛି, ଆମେ ଡେଟ୍ କାଢ଼ିଛୁ ଧାନ ବିକି କରି ଝିଅକୁ ବାହା କରିବୁ ବୋଲିକରି କହୁଥିଲୁ, ସୁନା ଗହଣା କିଣିବାର ଥିଲା, କେଉଁଟା ହେଇପାରୁନାହିଁ। ଏବେ ଆମର ଡେଟ୍ କ୍ୟାନସେଲ୍ କରିବାକୁ ପଡ଼ିବ, ମାନେ କେଉଁ ଜିନିଷ ଆମର ସେଟ୍ ହେଉନାହିଁ। ଯେମିତି ସରକାର ଯେମିତି କରୁଛନ୍ତି, ଆମେ ପୁରା ଗରିବ ଲୋକ ହଇରାଣରେ, ଚାଷୀ ଲୋକ ଆମେ ମରିବା କଥା, ଆଉ ଆମେ କେଉଁ ଲେଖାରେ ଆମେ ଖୁସି। ଯଦି ଗରିବ ଲୋକକୁ ସରକାର ଯଦି ଚାହେଁ ଭଲ କରିବା ପାଇଁ ବୋଲେ ଏଠି ତାଙ୍କର ପଇସା ଦେଇକରି ବସେଇଥାନ୍ତେ, କିଣେଇଥାନ୍ତେ। ଏଠି 2 ଲୋକ ପଠାଇ ଦେଉଛନ୍ତି, ଆଉ 4 ମିଲ୍ବାଲାକୁ ବସେଇ ଦେଲେ ବେଲେ ସେ ତାଙ୍କର ଇଏ ତ କରୁଛନ୍ତି। ଗୌତମ ଲାକାଙ୍କ ବ୍ୟୁରୋ ରିପୋର୍ଟ, IYA ନ୍ୟୁଜ୍।